ଶ୍ରିୟା, ଭଗବାନ ତାଙ୍କ ସୃଷ୍ଟିରେ ଗୋଟେ ଭୁଲ କରିଦେଇଛନ୍ତି। କାନ୍ଦ ଦି ପ୍ରକାର ରଖିଛନ୍ତି, ହେଲେ ଲୁହ କେବଳ ଗୋଟେ ପ୍ରକାର କରିଛନ୍ତି। କିଏ ଖୁସିରେ କାନ୍ଦୁଛି, କିଏ ଦୁଃଖରେ କାନ୍ଦୁଛି, ଜାଣିବାଟା ପୁରା ମୁସ୍କିଲ। ଚାକିରିଆ ସ୍ୱାମୀ ପାଇଲ, ଶାଶୁ ଶ୍ୱଶୁରଙ୍କ ଜଞ୍ଜାଳ ନାହିଁ, ଏତେ ବଡ଼ ଘରର ଏକା ମାଲିକାଣୀ, ସେଇ ଖୁସିରେ କାନ୍ଦୁଛ ନା? କୁହ ଶ୍ରିୟା। ଚଉଠି ସେଜରୁ ମିଛ କହିବା ଆରମ୍ଭ କରିଦେଲ। ମୁଁ ପରା ତମ ସ୍ୱାମୀ, ତମ ମନରେ ଛୋଟିଏ କଥାଟା ବୁଝିପାରିବିନି। ପ୍ରକୃତରେ ବର୍ତ୍ତମାନ ତମେ ତମ ଭାଗ୍ୟକୁ ନିନ୍ଦୁଛ, ତମ ପୁରୁଣା ପ୍ରେମିକ ଚନ୍ଦନକୁ ଝୁରୁଛ। ତମେ ଯାହାକୁ ଆଖିରେ ବସେଇଲ, ସିଏ ତମକୁ ଲୁହ ଦେଇ ଚାଲିଗଲା। ତାର କିଛି ପତା ନାହିଁ, କି କେବେ ଫେରିବ ତାର କିଛି ଭରସା ନାହିଁ। ସ୍ୱାର୍ଥପରଟା। ତମେ ତାରି କଥା ମନେ ପକେଇକି କାନ୍ଦୁଛ?